नमस्कार दर्शक बंधु, जय जगन्नाथ। आज रविवार, आपण माने गत सप्ताह अनेक प्रश्न पचारे से प्रश्न गुड़िकर उत्तर दिजिव। आसतु प्रश्नोत्तर कार्यक्रम आरंभ करवा। जितेबाला आपण प्रश्न लिखुंट आपणकर भल नाम लिखतु, जन्म स्थान लिखतु, जन्म तारीख जन्म समय लिखतु, एवं ग्रह मानकर स्थिति आपणकर लग्न अनुजाई क्यों स्थान रे क्यों ग्रह अवस्थान करछन्ती लिखतु, राशि नक्षत्र लिखतु, आपणकर समस्या जहाँ भी रही गोटे किंबा दुई गोटी प्रश्न आपण कमेंट बॉक्स रे लिखतु। जो मैंने पूर्वर अनेक थर प्रश्न गुड़िकर उत्तर पाई से माने सात आठ मास व्यवधान पर पुनर्छ प्रश्न गुड़िक पचारंतु। दर्शक बंधु, आसतु प्रश्नोत्तर कार्यक्रम आम प्रथम प्रश्न नवा पचार मामा साहू भद्रकरु तांकर कुंभ राशि शतभिषा नक्षत्र तांकर जातक आसतु देखिबा तांकर प्रश्न रही सरकारी चाकरी जोग अच्छी कि नाही एवं लव म्यारेजर जोग अच्छी कि नाही। कुंभ लग्न रे चंद्र चतुर्थ स्थान रे बृहस्पति शनि जोग रही पंचम स्थान राहु अष्टम स्थान रे मंगल दशम स्थान रे बुध रवि अवस्थान करिसंती। आपण निज कर्म को नहीं अनेक समय रे बहुत परिश्रम करुचंती एवं मानसिक अशांति रे मध्य कालातिपात करुचंती। तार कारण होउची आपणकर कर्माधिपति शत्रु स्थान रे अवस्थान करी अष्टम भाव रे रहिची एवं ए जोग फल रे व्यक्ति निजर कर्म पई बहुत परिश्रम बा स्ट्रगल करिथाए। एवं जातकरे प्रायत चाकरी रो जोग जो देखिबा किछि ना किछि रहिछि, किंतु बहुत विलंब रे आपनकु कर्म क्षेत्र रे सफलता प्राप्ति होबार जोग रहिछि। सरकारी चाकरी रो जोग आंशिक रहिछि, बहुत परिश्रम आपण सेथिरे करिवार रहिछि। रवि जेहेतु दशम स्थान रे अवस्थान करिछि, चंद्र लग्न रे अवस्थान करुथिबार दशम रे रवि दिग्बली होंती, जहाँ फल सरकारी कार्य क्षेत्र रे किछिटा सुजोग मध्य प्रदान करिथांती। तेणु आपण से दिगरे चेष्टा जारी रखिथांतु, परिश्रम आपणकर अधिक रहिबो, विलंबरे कर्म निजुक्तिर संभावना गुड़िक अधिक रहिबो। एबे प्रायतः राशि रे किछिटा भल स्थिति रही बृहस्पति जेहेतु धनर कारक ग्रह आपणकर द्वितीय स्थान रे चलन करुचंती, दशम स्थान को बृहस्पति दृष्टि रहुतिबारु 2023 मसीहा एप्रिल मास पर्यंत आपण चाकरी टे पाइबा अधिक चेष्टा प्रचेषा जारी रखा आवश्यक। आपणक जातक रे रवि सहित बुधंकर जोग रही दशम स्थान रे रहुतिबारु प्रायत लव म्यारेज होबार संभावना अधिक रही। रवि एठारे आपणकर पार्टनर एवं आपणकर प्रेम होउचंती बुध जे कि ए लग्न पई एवं राहु पंचम रे अवस्थान करुतिबारु प्रेम विवाह होबार संभावना मध्य जातक रे रहिछि। दर्शक बंधु, एबे आसंतु आउ एक प्रश्न नवा पचारछन्ति। शेषदेव महापात्र ब्रह्मगिरी पुरी रु तांकर व्यवसाय संपर्क रे से जानिया पई चाहुछन्ति केउ केउ कर्म गुड़िक करिवे। तांकर राशि होउछि धनु राशि, पूर्वाषाढ़ा नक्षत्र, लग्न होउछि तांकर कर्कट लग्न, कर्कट लग्न द्वितीय स्थान रे राहु, तृतीय स्थान रे मंगल, षष्ठ स्थान रे चंद्र, सप्तम स्थान रे बृहस्पति, अष्टम स्थान रे केतु, नवम स्थान रे शनि एवं द्वादश स्थान रे बुध रवि शुक्रंकर जोग रही। आपणकर जन्म जातक रे प्रायतः सप्तम अधिपति सहित दशम अधिपति रो जोग रहुतिबारु आपण व्यवसाय वाणिज्य करिपारिबे, किंतु व्यवसाय वाणिज्य एपरी करंतु जेउतिरे बाकी बुकर अधिक पड़ु नथिबो। जदि बाकी बुकर पड़िला ताले आपणकर व्यवसाय वाणिज्य ग्रोथ सेते भल दब नाही, काहीकि ना एटा धनाधिपति एवं लाभाधिपति जन्मजातक रे व्यस्त रहिछे। राहुंकर अवस्थान द्वितीय रे रहुतिबारु खर्चांत अनेक जीवन रे होबार संभावना रहिछि, धन संचय को नहीं जते सफलता आपणको प्राप्ति हबो नाही। जदि किए बाकी नेला आपण बारंबार ताकु मागियाक पड़िबो, सहजरे से फेरस्त आपणको करिवो नाही। जदि आपण पूजा दोकान, फल दोकान, फूल दोकान किंबा सेल्स एंड मार्केटिंग रो काम करिया पई चाहुंछन्ती, जमी जमा संबंधित, कृषि संबंधित, कौनसी लाबोरेटरी खोलिया पई चाहुंछन्ती, रक्त संबंधित जो सब काम से सब काम आपणको भल सफलता मिलिबार संभावना रही। बहुत परिश्रम आपण जीवन रे कले जाई आर्थिक स्थिति रे उन्नति आनी पारिबे। दर्शक बंधु, एबे आसंतु आउ एक प्रश्न नवा पचारछन्ती। तारा प्रसन्न जेना तांकर प्रश्न रही सिविल सर्विस रो जोग अच्छी कि नाही, से आईएएस ऑफिसर हेबे कि नाही से विषय जानिया पई चाहिछन्ती। तांकर जातकर लग्न होउछि वृष लग्न, राशि होउछि तांकर
ଧନୁରାଶି ପୂର୍ବାଷାଢ଼ା ନକ୍ଷତ୍ର ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ବୁଧ ରବି, ପଞ୍ଚମ ସ୍ଥାନରେ କେତୁ ବୃହସ୍ପତି, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକ ଯଦି ଦେଖିବା ପ୍ରାୟତଃ ଚାକିରି ବାକିରିର ଯୋଗ ରହିଛି, କିନ୍ତୁ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଅନେକ ସମୟରେ ମିଳୁନାହିଁ। ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ରହୁଥିବାରୁ ମାନସିକ ଅଶାନ୍ତିରେ ଅନେକ ସମୟରେ ଆପଣ କାଳାତିପାତ କରୁଛନ୍ତି, କିମ୍ବା ମନରେ ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତାଧାରା କର୍ମକୁ ନେଇ ଆସିବାର ସମ୍ଭାବନା ମଧ୍ୟ ରହିଛି। ଜାତକରେ ଭାଗ୍ୟାଧିପତି ତୃତୀୟ ସ୍ଥାନରେ ରବି ସୋ ସ୍ଥାନରେ ରହିଛନ୍ତି, ତେଣୁ ଆଂଶିକ ସଫଳତା ରହିଛି। ଏବେ ପ୍ରାୟତଃ ସମୟ ଆପଣଙ୍କର 2028 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ସେତେ ଶୁଭପ୍ରଦ ରହିବ ନାହିଁ, ଅପଡାଉନ୍ ହେଇ ଚାଲିବ। ତତ୍ପରେ ଯେତେବେଳେ ରାହୁ ମହାଦଶା ଆପଣଙ୍କର ଭୋଗ ହେବ 2028 ଠାରୁ, ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଆପଣ ଆର୍ଥିକ ଲାଭ ପାଇବେ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପ୍ରାୟତଃ ସିଭିଲ ସର୍ଭିସ କ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯୋଗ ସେତେ ଅଧିକ ବଳବତ୍ତର ନାହିଁ। ତୃତୀୟାଧିପତି ଅଷ୍ଟମରେ ରହୁଥିବାରୁ ରିଟିନ୍ ଏକ୍ଜାମ୍ରେ ଆପଣ କଟିଯାଇ ପାରନ୍ତି, ତେଣୁ ସେ ଦିଗରେ ଅଧିକ ଫୋକସ୍ କରି ଏବେଠାରୁ ପରିଶ୍ରମ ଜାରି ରଖିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରୁଛନ୍ତି ଅଭୟ କୁମାର ସାହୁ ଯାଜପୁରରୁ, ତାଙ୍କର ହାୟର ଷ୍ଟଡି କିପରି ରହିଛି, ଜବ୍ କେଉଁ ଟାଇପ୍ର, ଆଉ ଭଲ ସମୟ କେବେ ଆସିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ରାଶି ହେଉଛି ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ଶନି କେତୁ, ଷଷ୍ଠ ସ୍ଥାନରେ ମଙ୍ଗଳ ରବି ଏବଂ ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରି ଯୋଗ ଭଲ ରହିଛି, କାରଣ ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ରହିଛି, ତେଣୁ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ଚନ୍ଦ୍ରମା ମଧ୍ୟ କେନ୍ଦ୍ରସ୍ଥାନରେ ଅବସ୍ଥାନ କରୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ପ୍ରାୟତଃ ଭଲ ସମୟ ଯଦି ଦେଖିବା 2023 ମସିହା ମାର୍ଚ୍ଚ ମାସ ଠାରୁ 2024 ମସିହା ମାର୍ଚ୍ଚ ମାସ ଯାଙ୍କେ କିଛି ଭୋଗ ହେବ। ଏହି ସମୟରେ ଆପଣ ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରୁଥାନ୍ତୁ। ଆପଣଙ୍କର ଜବ୍ ଟାଇପ୍ ଯଦି ଦେଖିବା ଟେକ୍ନିକାଲ ୱାର୍କ କ୍ଷେତ୍ରରେ ସଫଳତା, ଇଞ୍ଜିନିୟରିଂ, IT ସେକ୍ଟର ଇତ୍ୟାଦି, କିମ୍ବା ରୋଗ, ଋଣ ଏବଂ ସାମରିକ ବିଭାଗ ଏ ସମ୍ବନ୍ଧିତ କାର୍ଯ୍ୟ ଯଦି ଆପଣ କରିବେ ତାହେଲେ ସେଥିରେ ସଫଳତା ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରୁଛନ୍ତି ଜ୍ୟୋତିର୍ମୟୀ ମହାକୁଡ଼, ତାଙ୍କର ପ୍ରଶ୍ନ ରହିଛି ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ତାଙ୍କ ଘରେ ସେଥିପାଇଁ ବହୁତ ଚିନ୍ତାରେ ରହିଛନ୍ତି। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ମକର ଲଗ୍ନ, ମକର ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଶନି, ଷଷ୍ଠରେ ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ। ଆପଣଙ୍କର ଜନ୍ମଜାତକରେ ଲଭ୍ ମ୍ୟାରେଜ୍ର ଯୋଗ ପ୍ରାୟତଃ ସେତେ ବଳବତ୍ତର ନାହିଁ, ପ୍ରବଳତମ ଯୋଗ ନାହିଁ, ଏବଂ ଆପଣ ଯଦି କାହାକୁ ଭଲ ପାଉଛନ୍ତି ତାହେଲେ ତାକୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଜାତକରେ ପ୍ରାୟତଃ ଆରେଞ୍ଜ ମ୍ୟାରେଜ୍ର ଯୋଗ ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା ପଚାରିଛନ୍ତି ଅନିଶା ରଥ କୋରାପୁଟରୁ, ସେ ଚାକିରି ବିବାହ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି, ସରକାରୀ ଚାକିରି ହେବ କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ଲଗ୍ନ ତାଙ୍କର ଯଦି ଦେଖିବା କନ୍ୟା ଲଗ୍ନ, କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରାହୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ରବି, ଦଶମ ସ୍ଥାନରେ ବୁଧ, ଏକାଦଶ ସ୍ଥାନରେ ଶୁକ୍ର ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଭଲ ରହିଛି ଏବଂ 2023 ମସିହା ଜାନୁଆରୀ ମାସ ପରଠାରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିପାରେ, କିନ୍ତୁ ସେହି ସମୟଠାରୁ ମାନସିକ ଚିନ୍ତାରେ ରହିବେ, ପରିଶ୍ରମ ଆପଣଙ୍କର ଅଧିକ ରହିବ, ଏବଂ ବିଶେଷ କରି ଯେହେତୁ ଚନ୍ଦ୍ର ଶୁକ୍ର ପ୍ରାୟତଃ ଆପଣଙ୍କର ଏକାଦଶ ସ୍ଥାନରେ ରହିଛି, ରୋଜଗାର ମଧ୍ୟ ଆପଣଙ୍କର ଭଲ ରହିବ। ସରକାରୀ କ୍ଷେତ୍ରରେ ଯୋଗ ଯଦି ଦେଖିବା ସେମିତି ପ୍ରବଳତମ ଯୋଗ ନାହିଁ, ତଥାପି ଆପଣ ଯଦି ଲାଗୁଛନ୍ତି ଚେଷ୍ଟା ଜାରି ରଖିଥାନ୍ତୁ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା 2023 ମସିହା ମାର୍ଚ୍ଚ ମାସ 10-15 ତାରିଖ ପର୍ଯ୍ୟନ୍ତ ବିବାହର ଯୋଗ ଅଧିକ ବଳବତ୍ତର ରହିଛି। ଯଦି ଏହି ସମୟଠାରୁ ଆପଣଙ୍କର ବିବାହ ନ ହେବ, ପୁନଃ ପ୍ରାୟତଃ 23 ମସିହା ଜୁନ୍ ଜୁଲାଇ ପରଠାରୁ ପୁନଃ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ଜାତକରେ ଆରମ୍ଭ ହୋଇଯିବ। ଯେହେତୁ ସପ୍ତମାଧିପତି ବକ୍ରି ରହିଛି, ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ, ବେଳେବେଳେ ଏହା ଯୋଗ ଥିଲେ ମଧ୍ୟ ଗଡ଼ିଯାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଃ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ପାଇବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।